ଆମ ଜୀବନର ଅନ୍ତିମ ଡେଷ୍ଟିନେସନ୍ ଆମେ ମୃତ୍ୟୁକୁ ହିଁ ମାନିଥାଉ। ଯେତେବେଳେ ଆମକୁ ଜାଳି ଦିଆଯାଏ, ଆମ ଅନ୍ତିମ ସଂସ୍କାର କରାହୁଏ, ଆମେ ଯେଉଁ ପଞ୍ଚଭୂତ ବା କସ୍ମସରୁ ଆସିଥିଲୁ ସେଥିରେ ହିଁ ବିଲୀନ ହେଇଯାଉ। ଯଦି ଆମକୁ ମାଟିରେ ପୋତାଯାଏ, ତେବେ ଆମେ ସେଇ କୀଟମାନଙ୍କର ଖାଦ୍ୟ ହେଇଥାଉ। ଯେପରି ଆମେ ଦିନେ ନେଚର ଉପରେ ଡିପେଣ୍ଡ ହୋଇ ନିଜ ଜୀବନକୁ ବଞ୍ଚାଇ ରଖିଥିଲୁ, ସେହିପରି ଆମେ ଅନ୍ୟ କାହା ଜୀବନ ବଞ୍ଚାଇବାର କାରଣ ହେଇଯାଉ। କିନ୍ତୁ ଆଧ୍ୟାତ୍ମିକତା ମୃତ୍ୟୁକୁ ଏକ ଅନ୍ୟ ଡାଇମେନସନର ରୂପଲେଖ ଦେଇଥାଏ। ଆମେ ଡେଥକୁ, ଆମ ମୃତ୍ୟୁକୁ ଯେତେ ବି ରାସନାଲାଇଜ୍, ସ୍ପିରିଚୁଆଲାଇଜ୍ ଆଉ ଲଜିକ୍ ଦ୍ୱାରା ଜଷ୍ଟିଫାଇ କରୁନା କାହିଁକି, ଆମକୁ ଆଶ୍ୱାସନା ମିଳେ ନାହିଁ। ଆମେ ଆମ ନିଜର ମୃତ୍ୟୁକୁ ଇଗ୍ନୋର କରିଦେଲେ ବି ଆମର ନିଜର କେହି ଆତ୍ମୀୟର ମୃତ୍ୟୁକୁ ଆମେ ଇଗ୍ନୋର କରିପାରୁନା। ତାଙ୍କ ଡେଥ୍ ଆମ ଲାଇଫରେ ବହୁତ ଫରକ ସୃଷ୍ଟି କରିଥାଏ। ନିଜକୁ ନିଜଠାରୁ ହରାଇ ଦେବା ହିଁ ମୃତ୍ୟୁ ହୋଇଥାଏ। ଏହା ଏପରି ଏକ ଲସ୍, ଯାହାକୁ ଆମେ ପୁଣି ଥରେ ଫେରି ପାଉନା। ଆମେ ନିଜକୁ ଏକାଥରେ ହରାଇ ଦେଉନା, ଆମେ ନିଜକୁ ଧୀରେ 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 ହରାଇ ଚାଲୁ। ଯଦି ଆମେ ଡେଥକୁ ଫିଜିକାଲ ଡେଷ୍ଟ୍ରୟରୁ ଉପରକୁ ଉଠି ଦେଖିବା, ତେବେ ଆମେ ଥରେ ନୁହଁ, ତିନି ଥର ମୃତ୍ୟୁର ରାସ୍ତା ଦେଇ ଗତି କରିଥାଉ। ଫାଷ୍ଟ ଡେଥ୍, ଯେତେବେଳେ ଆମକୁ ଜଣା ପଡ଼ିଯାଏ, ମୁଁ ବି ଦିନେ ନା ଦିନେ ମରିବି, ମୋର ବି ଡେଥ୍ ହେବ। ଛୋଟବେଳେ ଆମେ କେତେ ଆନନ୍ଦିତ ଥାଉ। ସବୁ କିଛି ନୂଆ ନୂଆ, ଅନେକ କିଛି ଶିଖିବାର ଇଚ୍ଛା ଥାଏ, ଜାଣିବାର ଥାଏ। ବିନା କାରଣରେ ହସିବା, ଖୁସି ହେବା, ସାଂସାରିକ ମାୟାରୁ ଉର୍ଦ୍ଧ୍ୱରେ ଏକ ପ୍ରଫୁଲ୍ଲିତ ଦୁନିଆ, ପରିବାର ମଧ୍ୟରେ ମଧୁର ସମ୍ପର୍କ ଥାଏ। କିନ୍ତୁ ଏମିତି ଏକ ସମୟ ଆସେ, ଯେତେବେଳେ ଆମକୁ ଅନୁଭବ ହୋଇଯାଏ, ମୁଁ ବି ସବୁଦିନ ପାଇଁ ଏ ଦୁନିଆରେ ନାହିଁ, ମୁଁ ମରିବି। ମୋତେ ଯେଉଁମାନେ ଏତେ ଭଲ ପାଉଛନ୍ତି, ସମସ୍ତେ ମରିବେ। ଏସବୁ ବିଷୟ ଗୁଡ଼ିକ ଏକ୍ସପେରିଏନ୍ସ କରିବା ପରେ ଆମ ମନ ଭିତରେ ସେଇ ଇନୋସେଣ୍ଟ ଭାବ ରହେ ନାହିଁ, ନା ରହେ ସେଇ ଚାଇଲ୍ଡ ଲାଇଫର ଖୁସି ମିଜାଜ, ହସ। Hey, it says stay down. ଯେତେବେଳେ ଆମକୁ ଜଣାଯାଏ, ଏ ଖେଳ ଦିନେ ନା ଦିନେ ଶେଷ ହେଇଯିବ, ଜିତିବାର ଆଶା ମନରେ କେନ୍ଦ୍ରିତ ହେଇ ଚାଲେ। କେଉଁଟା ଠିକ୍, କେଉଁଟା ଭୁଲ, ଆମେ ଜଷ୍ଟିଫାଇ କରିବାକୁ ଲାଗୁ। ମନରେ କ୍ୟୁରିଓସିଟି, ଜୟ, ବିନା କାରଣରେ ଖୁସି ରହିବା ଧୀରେ ଧୀରେ ବନ୍ଦ ହେବାରେ ଲାଗେ। ସେକେଣ୍ଡ ଡେଥ୍। ସେକେଣ୍ଡ ଡେଥ୍ ହୋଇଥାଏ ସେତେବେଳେ, ଯେତେବେଳେ ଆମର ବାୟୋଲୋଜିକାଲ ଅର୍ଗାନ କାମ କରିବା ବନ୍ଦ କରିଦିଏ, ଆମ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ। ଏହା କେତେବେଳେ ହୋଇଯିବ, ଆମେ କାହା ସାଥେ ହେଇଯିବ, କେମିତି ଭାବେ ହେବ, ସେ କଥା ଆମେ ଜାଣୁନା। କେବେ କେବେ କେହି ଆକ୍ସିଡେଣ୍ଟରେ ମରିଯାଆନ୍ତି, କେବେ କେବେ କେହି ନ୍ୟାଚୁରାଲ ଡିଜାଷ୍ଟର, କେବେ କେବେ ଆମ ପରସ୍ପର ଝଗଡ଼ାରେ ମୃତ୍ୟୁବରଣ କରୁ। ନହେଲେ ତ ଶେଷରେ ବୁଢ଼ା ହେଇ ମରିବାର ହିଁ ଅଛି ନିଶ୍ଚୟ। କେବେ କେବେ ଏ ମୃତ୍ୟୁ ଆମକୁ ଅନଫେୟାର ମଧ୍ୟ ଲାଗେ, କାହିଁକି ନା ଆମ ପାଖରେ ବଞ୍ଚିବାର ରିଜନ୍ ଥାଏ। ଆମ ଲାଇଫରେ ଆମେ ମିନିଂ ଖୋଜୁଥାଉ। କେବେ କେବେ ଏମିତି ଏକ ବଡ଼ ଜର୍ଣ୍ଣିରେ ହଠାତ୍ ଫୁଲ୍ ଷ୍ଟପ୍ ଲାଗିଯିବ କ'ଣ ଏକ ବଡ଼ ଟ୍ରାଜେଡି ନୁହେଁ? ଯାହାକୁ ଆମେ ମୃତ୍ୟୁ କହିଥାଉ। ଆମ ଅନ୍ତିମ ସଂସ୍କାର କରାହୁଏ, ଆମ ଶରୀରକୁ ଜାଳି ଦିଆଯାଏ କିମ୍ବା ପୋତି ଦିଆଯାଏ। ଏହା କ'ଣ ଶେଷ? ନା, ଏହା ଶେଷ ନୁହଁ। ହୋଇପାରେ ଆମେ କାହା ଦୁଃଖ ସୁଖର ସାଥୀ ନାହୁଁ, କାହା ଖୁସିରେ ସାମିଲ ନାହୁଁ, କିନ୍ତୁ କାହା ହୃଦୟରେ, କାହା ସ୍ମୃତିରେ ରହିଥାଉ। ଟାଇମ୍ର ଏମିତି ଏକ ପଏଣ୍ଟ ଆସେ, ଯେତେବେଳେ ବ୍ୟକ୍ତିର ପ୍ୟାରେଣ୍ଟସ୍, ପିଲା ଛୁଆ, ନିଜ ଲାଇଫ୍ ପାର୍ଟନର ସମସ୍ତଙ୍କ ମନରୁ ଧୀରେ ଧୀରେ ଇରାଜ ହେବାକୁ ଲାଗେ। 2-3 ଜେନେରେସନ୍ ପରେ ତୁମକୁ ଏପରି ଭାବେ ଭୁଲିଯିବେ, ଯେପରି ତୁମର ଏ ଦୁନିଆରେ କୌଣସି ଏକ୍ଜିଷ୍ଟେନ୍ସ ହିଁ ନଥିଲା। ଏହା ହିଁ ଫାଇନାଲ ଆଉ ତୃତୀୟ ମୃତ୍ୟୁ ବା ଥାର୍ଡ ଡେଥ୍। ସେଥିପାଇଁ ଲୋକଙ୍କୁ ଫେମ୍ ଏତେ ଆଟ୍ରାକ୍ଟିଭ୍ ଲାଗିଥାଏ, କାହିଁକି ନା ଏହା ଆମକୁ ଏକ ଚାନ୍ସ ଦିଏ ମୋର୍ଟାଲିଟି ୱାର୍ଲଡରୁ ଇମୋର୍ଟାଲିଟି ଆଡ଼କୁ ଯିବାକୁ, ଆମକୁ ଆମ ଅସ୍ତିତ୍ୱର ଛାପ ଛାଡ଼ିବା, ଆମେ ଏଇ ଦୁନିଆରେ ଏକ୍ଜିଷ୍ଟ କରିବା, ଫିଜିକାଲି ହେଉ ବା ସିମ୍ବଲିକାଲି। ଆମର ପ୍ରୟାସ ସର୍ବଦା ହ୍ୟୁମାନ୍ ବିଙ୍ଗ ରୂପରେ ଜାରି ରହିଛି। ମହାପୁରୁଷମାନଙ୍କ ନାମରେ ରାସ୍ତାର ନାମକରଣ, ଷ୍ଟାଚ୍ୟୁର ଗଠନ, ଷ୍ଟାଡିୟମର ନାମକରଣ, ଡାକ ଟିକେଟ, ଆମେ ତାଙ୍କ ନାମକୁ, ତାଙ୍କ କର୍ମକୁ ଇମୋର୍ଟାଲିଟି ଆଡ଼କୁ ନେବାର ଏକ ପ୍ରୟାସ। ଏବେ ରିସେଣ୍ଟଲି ପ୍ରେଜେଣ୍ଟ ପିଏମ୍ ନରେନ୍ଦ୍ର ମୋଦିଙ୍କ ନାମରେ ମୋଟେରା ଷ୍ଟାଡିୟମର ନାମକରଣ ଏହି ସ୍ଥିତିର ଏକ ଏକ୍ଜାମ୍ପଲ। ଫିଜିକାଲି ସମ୍ଭବ ନହେଲେ ଆମେ ସିମ୍ବଲିକାଲି, ଅଦରୱାଇଜ୍ ବିଚାରଧାରା ଆକାରରେ ଜୀବନ୍ତ ରହିବାକୁ ପ୍ରୟାସ କରିଛେ। We want to exist forever. କିନ୍ତୁ କ'ଣ ଆମର ଏହି ଭାବନା ଅନରିଏଲିଷ୍ଟିକ୍ ନୁହଁ? ଆମେ କିଛି ବି କରୁ, ଦିନେ ନା ଦିନେ ଆମକୁ ଫରଗଟନ୍ କରିଦିଆଯିବ। 100 ବର୍ଷ ଲାଗୁ କି 1000 ବର୍ଷ କି 10,000 ବର୍ଷ, ବାସ୍। It's just a matter of time. ଏହାକୁ ବୁଝିବାରେ ହିଁ ଆନନ୍ଦ, ଶାନ୍ତି ଆଉ ତୃପ୍ତି ରହିଛି। ଏହା ଆମ ଅହଙ୍କାରକୁ ଭାଙ୍ଗିଥାଏ, ଆମ ଇରିଲେଭେଣ୍ଟ ଜିଦ୍କୁ ଶାନ୍ତ କରିଥାଏ। ଶାନ୍ତ ମନ ହିଁ ପ୍ରକୃତ ସ୍ୱାଧୀନତାର ରୂପ ହୋଇଥାଏ।